Hi friends, welcome back to my mini vlog. ସକାଳୁ ସକାଳୁ ମୁଁ ଗାଧେଇ ସାରି ଏଠି ରେଡ଼ି ହେଉଥିଲି। ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମୁଁ ଆସିଛି ଘରକୁ, ଯେହେତୁ ଏଇଟା ମୋର ଫାଷ୍ଟ ଖୁଦୁରୁକୁଣୀ ମ୍ୟାରେଜ୍ ପରର। ତ ରେଡ଼ି ହେଇସାରିଲା ପରେ ମୁଁ ତଳକୁ ଗଲା ବେଳକୁ ବୋଉ ଏଠି ସବୁ ଷଠି ପାଇଁକା ଆରେଞ୍ଜମେଣ୍ଟ କରିସାରିଥିଲା। ଏଠି କୋଠି କାଟି ସବୁ ଏମିତି ରଖାରଖି କରି ପତ୍ରରେ ସବୁ ସିନ୍ଦୁର ଚନ୍ଦନ ଦେଇ ଏଠି ସାଜସଜା କରି ରଖୁଛି। ବୋଉ ବି ବହୁତ ଖୁସି ଯେ ଷଠିରେ ବି ମୁଁ ଏଠି ଆସିକି ତା ପାଖରେ ରହିପାରିଲି। ସିଏ ଏଠି ସବୁ ତାର ଷଠି ପାଇଁ ପ୍ରିପାରେସନ୍ କଲା ଭିତରେ ମୁଁ ଛାଣି ଦେଇଥିଲି ପକୋଡ଼ି ପାଇଁକା। ମୁଁ ଏଠି ବେସନ ଗୋଳଉଥିଲି, ପକୋଡ଼ି ଛଣା ହେଇଥିଲା। ପକୋଡ଼ି ପରେ ପକୋଡ଼ି ଚାହା ବି ବନେଇଥିଲି। ବୋଉ, ନାନା, ମୁଁ ଆମେ ପକୋଡ଼ି ଚାହା ଖାଇଥିଲୁ। ଇଟିଲି ତରକାରୀ ବି ଆସିଥିଲା, ତ ଏସବୁ ମିଶାମିଶି କରି ଆମେ ଖାଇଥିଲୁ ବ୍ରେକଫାଷ୍ଟରେ। ସରିଲା ପରେ ମୁଁ ଯାଇଥିଲି ବାରିରୁ କିଛି ଫୁଲ ଆଣିବା ପାଇଁ, ଷଠି ପାଇଁ ଦରକାର ପଡ଼ିବ, ତ ସେଥିଲାଗି ବୋଉ କହିଲା ବାରି ଗଛରୁ ଫୁଲ ଆଣିଦେ। ଏଇ ସିଜିନ୍ରେ ତ ଫୁଲ ଜମା ବି ମିଳୁନି, ବହୁତ ଡିଫିକଲ୍ଟ ଫୁଲ କିଛିଟା ଆଣିବା। ତ ଆମ ଏଇ ଗଛରେ ଅଳ୍ପ କିଛି ହେଇଥିଲା, ନେଇକି ଆସିଲି। ତାପରେ ଖରାବେଳ ପାଇଁ ସଜନା ଶାଗ ବାପା ଆଣିଥିଲେ। ଏଠି ମା ପୁଅ ବସି ଗେଲ ହେଉଥିଲେ। ସଜନା ଶାଗ ଏସବୁ ବୋଉକୁ ସବୁ ଦେଇ ସାରିଲା ପରେ ବୋଉ ଷଠି ପାଇଁ ସବୁ ରୋଷେଇବାସ କରୁଥିଲା। ତାପରେ ଆମେ ନାନାର ମୋର ଯାଇଥିଲୁ ଟିକେ ମାର୍କେଟ, କିଛି ଚୁଡ଼ି ଏସବୁ କିଛି ଆଣିବା ପାଇଁ, କାହିଁକିନା ନାନା ଆଜି ପଳେଇଲା ଘରକୁ, ତା ଶାଶୁଘରକୁ, ତ ତା ପାଇଁ କିଛି ସେ କିଣାକିଣି କରିକି ନେଇକି ଗଲା। ତାପରେ ଆସିସାରିଲା ପରେ ଘରକୁ ଆମେ ଖାଇଥିଲୁ ଲଞ୍ଚ। ନାନା, ମୁଁ, ବୋଉ ବି ଖାଇନଥିଲା, ତ ବୋଉ, ନାନା, ମୁଁ ଆମେ ସବୁ ସାଙ୍ଗ ହେଇ ଖାଇଥିଲୁ। ଖାଇସାରିଲା ପରେ ବୋଉ ଷଠି ଉଠେଇଥିଲା। ଟାଇମ୍ ଥିଲା ଇଭିନିଂ ଟାଇମ୍ରେ 4ଟା 5ଟାରେ ଷଠି ଉଠାଯାଏ, ତ ସେତେବେଳେ ସେ ଷଠି ଉଠେଇଥିଲା। ସେ କନା ଗୁଡ଼ାକ କାଢ଼ିକି ସେ ଯେଉଁ ଇଏ ସବୁ ପତ୍ର ଇଏ ସବୁ ଧରିକି ଆମକୁ ଝାଡ଼ିଥିଲା। ଫାଷ୍ଟ ଆମ ଡିମ୍ପୁକୁ ଛାଡ଼ିଥିଲା, ମୋ ନାନା ଝିଅ, ତାପରେ ମୋତେ, ତାପରେ ଆମ ପୁଅକୁ। ଝାଡ଼ି ସାରିଲା ପରେ ସେ ଷଠି କନା ଆମ ଦେହରେ, ସମସ୍ତଙ୍କ ଦେହରେ ବାନ୍ଧିଥିଲା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଘରକୁ ଆସିପାରିଲି ଆଉ ମୋ ବୋଉ ହାତରୁ ଷଠି କନା ବାନ୍ଧି ପାରିଲି। ତାପରେ ଇଭିନିଂରେ ବାପା ଆଣି ଦେଇଥିଲେ କିଛି ଜଳଖିଆ। ବାପାଙ୍କୁ ନେଇକି ଜଳଖିଆ ଦେଇଥିଲି, ଚାହା କରିଦେଇଥିଲି। ବାପାଙ୍କୁ ଜଳଖିଆ ଆଉ ଚାହା ମିଶେଇ କରିକି ନେଇକି ଇଭିନିଂରେ ଦେଇଥିଲି, ମୁଁ ବି ଖାଇଥିଲି। ତ ଏମିତି ଥିଲା ମୋର ଆଜି ଦିନଟା। ଭିଡ଼ିଓଟି ଭଲ ଲାଗିଥିଲେ ସିଓର ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲିଲିମା ଲାଇଫଷ୍ଟାଇଲକୁ। Thank you, Jay Jagannath.